ସାମ୍ବାଦିକ ମାନଙ୍କର ବୃତ୍ତିଗତ ଜୀବନକୁ ଅନୁଧ୍ୟାନ କଲେ ମୁଁ ଗତ 38 ବର୍ଷ ଭିତରେ ଯେଉଁ ଅନୁଭବ ରଖିଛି, ବର୍ତ୍ତମାନ ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି କରୋନା ମହାମାରୀ ପରେ। ଆମର ଗଣମାଧ୍ୟମର ଯେଉଁ ଶିଳ୍ପ ଅଛି ବା ଗଣମାଧ୍ୟମର ବୃତ୍ତି, ଏହି ବୃତ୍ତିର ତିନୋଟି ଦିଗ ଗ୍ରାହକ, ମାଲିକ ଏବଂ ବିଜ୍ଞାପନଦାତା ବା ପୃଷ୍ଠପୋଷକ ବୋଲି କୁହାଯାଇପାରେ। ଆମେ ଅତିମାତ୍ରାରେ ବିଜ୍ଞାପନଦାତାଙ୍କ ଉପରେ ନିର୍ଭରଶୀଳ ହୋଇଥିବା ଦୃଷ୍ଟିରୁ ଅନେକ ସମୟରେ ଗ୍ରାହକମାନଙ୍କର ସ୍ୱାର୍ଥକୁ ଆମେ ଜଗି ପାରିନାହୁଁ ଏବଂ ମାଲିକ ମଧ୍ୟ ଏ ଦ୍ୱନ୍ଦ୍ୱରେ ପଡ଼ି ବିଜ୍ଞାପନଦାତାମାନଙ୍କ ପାଖକୁ ବେଶୀ ଢଳୁଛି। କିନ୍ତୁ ଗ୍ରାହକ ହିଁ ଭଗବାନ ହେବା ଉଚିତ, ଆଉ ଗ୍ରାହକ ମଧ୍ୟ କିଛି କିଛି ଭାବରେ ବଜାରର ପ୍ରଭାବରେ ନିଜର ଦାୟିତ୍ୱକୁ ମଧ୍ୟ ଭୁଲି ଯାଉଛି। ସେ ଯେଉଁ ସେବା ଅପେକ୍ଷା ରଖୁଛି ଗଣମାଧ୍ୟମଠୁ, ତା'ର ମୂଲ୍ୟ ଦେବାକୁ ସେ ପ୍ରସ୍ତୁତ ନୁହେଁ। ସେ ସେବା ଚାହୁଁଛି କିନ୍ତୁ ମୂଲ୍ୟ ଆଉ ଜଣେ ଦେଉ ବୋଲି ଚାହୁଁଛି, ସରକାର ଦିଅନ୍ତୁ ବା ବିଜ୍ଞାପନବାଲା ଦିଅନ୍ତୁ, ଏହାହେଲେ ସେ ଉପଯୁକ୍ତ ସେବା ପାଇପାରିବ ନାହିଁ। ସେଇଥିପାଇଁ ମୋ ବିଚାରରେ ଗ୍ରାହକମାନେ ଅଧିକ ସଚେତନ ହେବା ଦରକାର ଏବଂ ସମ୍ବାଦଦାତାମାନେ ଯେଉଁମାନେ ଏଭଳି ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ସେମାନେ ମଧ୍ୟ ନିଜେ ଯେ ଭିନ୍ନ ଏକ ବୃତ୍ତିରେ ଅଛନ୍ତି, ଅନ୍ୟମାନଙ୍କ ସହିତ ତୁଳନୀୟ ନୁହନ୍ତି, ସେ ସମ୍ପର୍କରେ ମଧ୍ୟ ସଚେତନ ହେବା ଦରକାର। ସେହି ପରିପ୍ରେକ୍ଷୀରେ ତୃତୀୟ ନୟନ କଥା କୁହାଗଲା। ଶିବ ଯେପରି ଅଳ୍ପକରେ ସନ୍ତୁଷ୍ଟ ହୋଇଯାଆନ୍ତି ତାଙ୍କୁ ସେଥିପାଇଁ ଆଶୁତୋଷ କୁହାଯାଏ, ଅଳ୍ପ ପୋଷାକ ପାନ୍ଧନ୍ତି ବା କୃତିବାସ ବୋଲି କୁହାଯାଏ। ସେହି ଦୃଷ୍ଟିରୁ ଅଳ୍ପକରେ ସନ୍ତୁଷ୍ଟ ନହେଲେ ଆମେ ସଦାବେଳେ ଅସନ୍ତୁଷ୍ଟ ହୋଇ ସାମ୍ବାଦିକତା କଲେ ଠିକ୍ ବାଟରେ ବା ଠିକ୍ ବାଟରେ ପହଞ୍ଚି ପାରିବା ନାହିଁ। ସାର୍, ଏକଥା ମଧ୍ୟ ଆପଣ କହିଲେ କି ନାହିଁ, ଯେଉଁ ଅଘୋଷିତ ଚତୁର୍ଥ ସ୍ତମ୍ଭ ବୋଲି ଆମ ପଛରେ ଲଗେଇ ଦିଆଯାଇଛି, ତାକୁ ସାମ୍ବାଦିକମାନେ ଗ୍ରହଣ ନ କରନ୍ତୁ? ଏଟା ମୋର ବ୍ୟକ୍ତିଗତ ମତ, କିନ୍ତୁ ଅନେକ ଗ୍ରହଣ କରୁନାହାନ୍ତି। ଚତୁର୍ଥ ସ୍ତମ୍ଭ ବୋଲି କହି ଆମେ ତାଙ୍କର ସମାଜକନ୍ଧ ହେବାକୁ ଚେଷ୍ଟା କଲେ ଆମେ କେଉଁଠି ନା କେଉଁଠି ସେ ବ୍ୟବସ୍ଥାର ଗୋଟେ ଇଏ ହୋଇଯିବା, ସମର୍ଥକ ହୋଇଯିବା। ତୃତୀୟ ସ୍ତମ୍ଭ, ତିନିଟି ସ୍ତମ୍ଭ ଯେଉଁଟାକି ଲିବେରାଲ ଡେମୋକ୍ରେସିର ସ୍ତମ୍ଭ ବୋଲି ଆମେ କହୁଛୁ, ଆମେ ଚାରିଗୋଡ଼ିଆ ଟେବୁଲର ଚତୁର୍ଥ ଗୋଡ଼ ନ ହୋଇ ସେ ତିନିଗୋଡ଼ିଆ ଟେବୁଲରେ ସେମାନେ ରୁହନ୍ତୁ, ଆମେ ଭିନ୍ନ ଏକ ସ୍ତମ୍ଭ ହୋଇ ଦୂରରୁ ସେମାନଙ୍କୁ ଦେଖୁଥାଉ ଏବଂ ତାଙ୍କୁ ନିୟନ୍ତ୍ରଣ କରୁଥାଉ ବା ତାଙ୍କର ସଂସ୍କାର ବା ତାଙ୍କ କେଉଁଠି ଭୁଲ ବାଟରେ ଯାଉଛନ୍ତି ତାକୁ ଦେଖାଇବା ପାଇଁ ଆମେ ପ୍ରସ୍ତୁତ ହେବା ଦରକାର। ତାଙ୍କ ସାଙ୍ଗରେ ରହିଲେ ସେ ଭୁଲଟି ଆମେ ଦେଖାଇ ପାରିବା ନାହିଁ।